ଫେଲ୍ ମାରିଛି ସରକାରଙ୍କ ବସୁଧା ଯୋଜନା। ଟୋପାଏ ପାଣି ପାଇଁ ହନ୍ତସନ୍ତ ଗ୍ରାମବାସୀ। ଖରାଦିନ ସରି ବର୍ଷା ଦିନ ଆସିଥିଲେ ସୁଦ୍ଧା ସରିନି ଜଳ କଷ୍ଟ। ଏ ହେଉଛି କଟକ ଜିଲ୍ଲା ବାଙ୍କୀ ସୁବର୍ଣ୍ଣପୁର ପଞ୍ଚାୟତ ଘୋଡ଼ାବର ଗ୍ରାମର ଦୃଶ୍ୟ। ଲୋକେ ପିଇବା ପାଣି ପାଇଁ କରୁଛନ୍ତି ସଂଘର୍ଷ। ଗ୍ରାମରେ ସରକାରଙ୍କ ବସୁଧା ଯୋଜନାର 1 ଲକ୍ଷ ବିଶିଷ୍ଟ ପାଣି ଟାଙ୍କି ନିର୍ମିତ ହୋଇଥିଲେ ମଧ୍ୟ ପାଣି ଟୋପେ ପାଇଁ ଏବେ ବି ଚାହିଁ ବସିଛନ୍ତି ଗ୍ରାମବାସୀ। ଟାଙ୍କିରୁ ପାଇପ୍ ଗ୍ରାମରେ ପଡ଼ିଥିଲେ ସୁଦ୍ଧା ପାଣି ଆସୁନାହିଁ। କେଉଁଠି ଟାଙ୍କିରେ ଆଣ୍ଠୁ ଏକା ଦୁଅ ତ ଆଉ କେଉଁଠି ଆରମ୍ଭ ହେବା ଦିନଠାରୁ ଟାଙ୍କି ସଫା ନ ହୋଇ ଭାଙ୍ଗିବାକୁ ବସିଲାଣି। ଆମର ଗାଁରେ ଯେଉଁ ପାଣି ମହାନଦୀ ଆମର ପାଖରେ, ଆମେ ମହାନଦୀକି ଯାଇପାରୁନୁ। ଆମର ପାଖରେ ଗୋଟେ ମହାନଦୀର ଶାଖା ଅଛି ଜୋରଟା, ଆମେ ସେ ଜୋରରୁ ପାଣି ଆଣୁଛୁ। ନଳକୁ ଆମର ଖାଲି ଲୁହାଗୁଣ୍ଡ, ସେଥିରୁ ଆମର ପାଣି ଖାଇ ହେଉନି। ଆମର ଯେଉଁ ପାଖରେ ଯେଉଁ ଅଛି କୂଅଟା, ସେ କୂଅରେ ଆମର ପାଣି ନାହିଁ, ହେରା ପୋଚ ପାଣି। ସବୁଆଡ଼େ ସବୁ ଜିନିଷ ହେଉଛି, ଆମେ ମହାନଦୀ ପାଖରେ ଅଛୁ କିନ୍ତୁ ଆମେ ପାଣି ବି ପାଉନୁ। ଯାହାଫଳରେ କି ଗୋଟେ ଟ୍ୟୁବ୍ୱେଲ୍ ପାଖରେ ଅଛି, ଆଉ ଗୋଟେ କୂଅ ଅଛି ପାଖରେ, କିନ୍ତୁ ସେ କୂଅଟା ବହୁତ ଅପରିଷ୍କାର ସେ ହେଇଯାଇଛି। ଆଉ ଗୋଟେ ଟ୍ୟୁବ୍ୱେଲ୍ ଅଛି, ଆମେ ବହୁତ ସ୍ତ୍ରୀ ଲୋକଟେ ଜମା ହେଉଛୁ। ଆମେ ଚାହୁଁଛୁ ଯେ ଆମ ଗାଁରେ ଗୋଟେ ବୋରିଂ ହେକା ହଉ, ଆମେ ଉପକୃତ ହେବୁ ବସିକି। ଗ୍ରାମରେ 500ରୁ ଉର୍ଦ୍ଧ ପରିବାର ବସବାସ କରନ୍ତି। ଗାଁ କୂଳରୁ ଗୋଳିଆ ପାଣି ମିଳୁଥିବା ବେଳେ 2 ଟ୍ୟୁବ୍ୱେଲ୍ରୁ ଲୁହା ଗୁଣ୍ଡ ବାହାରୁଥିବାରୁ ତାହା ପିଇବା ଉପଯୋଗୀ ହୋଇପାରୁନାହିଁ। ଫଳରେ ପାଣି ଟୋପେ ପାଇଁ ଗ୍ରାମର ମହିଳାଙ୍କୁ ଯିବାକୁ ପଡ଼ୁଛି କୋଷେ କୋଷେ ବାଟ। ତେବେ ଗ୍ରାମବାସୀ ନିଜର ସମସ୍ୟା ସମ୍ପର୍କରେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଅପରପକ୍ଷେ ମହାନଦୀରେ ବନ୍ୟା ଜଳ ହ୍ରାସ ପରେ ମେସିନ୍କୁ ଠିକ୍ କରାଯାଇ ଯଥାଶୀଘ୍ର ପାଣି ଯୋଗାଇ ଦିଆଯିବ ଏବଂ ଟାଙ୍କିଗୁଡ଼ିକରେ ଥିବା ପଙ୍କ ସଫା କରାଯିବ ବୋଲି ସ୍ଥାନୀୟ ସରପଞ୍ଚ ପ୍ରତିକ୍ରିୟା ରଖିଛନ୍ତି। ଆଜ୍ଞା, ଦୀର୍ଘ ଦିନର ଦାବି, ଆମ ଗ୍ରାମବାସୀମାନେ କେମିତି ସୁଚାରୁ ରୂପେ ପାଣି ପାଇପାରିବେ। ଯଦି ପାଣି ନ ପାଇପାରିବେ ତେବେ ଆମେ ନିଶ୍ଚିତ ଭାବରେ ମାନେ ରାଜରାସ୍ତାକୁ ଓହ୍ଲେଇକରି ରାସ୍ତାରୋକ କରିବୁ, ଏହା ଆମର ଦୃଢ଼ ମାନେ ପ୍ରତିଜ୍ଞା ରହିଛି। ବହୁତ ଦିନ ସମସ୍ୟା ଏଇଟା ବର୍ଷା ଦିନେ ମୁଖ୍ୟତଃ ଆମର ଯେଉଁ ବୋରିଂ ଦୁଇଟା ଥାଏ, ବୋରିଂ ଭିତରେ ପାଣି ପଶି ବୋରିଂଟି ନଷ୍ଟ ହୋଇଯାଇଥାଏ ଏବଂ ଆମେ ମଟର ଫଟର କିଛି ପ୍ରୋବ୍ଲେମ୍ ହେଲେ ପାଣି ଥାଏ ଅବସ୍ଥାରେ ଆମେ ତାକୁ ଉଠାଇ ନପାରୁ। ଯେହେତୁ ଆମେ ତାକୁ ମଟର ଉଠାଇ ନପାରୁ, ସେ ଟିକିଏ ପାଣି ଛାଡ଼ିଲେ ଆମେ ମଟର ଉଠାଇ ତାକୁ ସମସ୍ୟାର ସମାଧାନ କରୁ। ବର୍ତ୍ତମାନ ସୁଦ୍ଧା ପାଣି ଯାଉଛି ଘୋଡ଼ାବର ଗ୍ରାମକୁ, ଆମ ଗୋଟେ ମଟର ଖରାପ ଥିଲା ଆଉ ଗୋଟେ ମଟର ଯାଉଛି, କିନ୍ତୁ ତାଙ୍କ ଘୋଡ଼ାବର ମଟରଟା ଯେଉଁଟା ଖରାପ ଅଛି ସେଟା କିଏ ଭାବେ ବ୍ୟସ୍ତ ଜାଗା ଅଛି। ଏ ସମସ୍ୟା ସମ୍ପର୍କରେ କୌଣସି ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ସରକାରଙ୍କୁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ଶୁଦ୍ଧ ପାନୀୟ ଜଳ ଏ ଗ୍ରାମରେ ପହଞ୍ଚାଇବାରେ ପ୍ରଶାସନ ତଥା ସରକାର କେବେ ସଫଳ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ରାଜ୍ୟ ସରକାର ବସୁଧା ଯୋଜନା ମାଧ୍ୟମରେ ଘରେ ଘରେ ପାଣି ଯୋଗାଇବାର ପ୍ରତିଶ୍ରୁତି ଦେଉଥିଲା ବେଳେ କିନ୍ତୁ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ବାଙ୍କୀ ଘୋଡ଼ାବର ଗ୍ରାମରେ। ଏବେ ବି ଏହି ଗ୍ରାମରେ ପାଣି ପାଇଁ ଲାଗିଛି ମହିଳାମାନଙ୍କର ଲମ୍ବା ଧାଡ଼ି। ତେବେ ସରକାର କେବେ ଏହି ଗ୍ରାମର ପାଣି ସମସ୍ୟା ଦୂର କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ବାଙ୍କୀରୁ କାହ୍ନୁଚରଣ ବେହେରା, ଦ ଅର୍ଗସ୍ ଡଟ୍ ଇନ୍।